Hi friends, welcome to my Swapna Vlogs. ଆପଣମାନେ ଭାବୁଛନ୍ତି କି ମୁଁ ଏତେ ସକାଳୁ ସକାଳୁ ଗାଧେଇ ପାଧେଇ କରୁଛି କ'ଣ, ତା ପୁଣି ବସିକି ଏତେ ଝୋଟି ଆଉ ରଙ୍ଗ ବିରଙ୍ଗର ମୁର୍ଜକୁ ଧରି। ଏବେ ପରା କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ସହିତ ପଞ୍ଚୁକର ସମୟ। ଏବେ ପଞ୍ଚୁକ 5 ଦିନ ପାଳନ କରିବା ସାଙ୍ଗେ ସାଙ୍ଗେ ସକାଳୁ ଉଠି ମୋତେ ଭୋରୁ ଭୋରୁ ଗାଧେଇବାକୁ ପଡ଼ୁଛି। ଏଥର ସବୁଠାରୁ ବଡ଼ କଥା, ପଞ୍ଚୁକରେ କିନ୍ତୁ ଶୀତ ମହାପ୍ରଭୁଙ୍କ ଦୟା ଟିକେ କମ୍ ଅଛି। ଶୀତ କମ୍ ଥିବ। ଯାହା ହଉ, ସକାଳୁ ସକାଳୁ 4ଟାରୁ ଉଠି ଗାଧେଇ ପାଧେଇ, ରଙ୍ଗ ମୁରୁଜ ଧରି, ଚଉରା ପାଖରେ ବସି ରଙ୍ଗ ବିରଙ୍ଗର ଲତା ସହିତ ଫୁଲ ଯାହା ଆସେ ସବୁ କାଟିଦେବା କଥା, ଆଉ କ'ଣ? ଆପଣମାନେ ଏମିତି ଭୋରୁ ଭୋରୁ ଉଠିକି କ'ଣ ସବୁ କରୁଛନ୍ତି, କମେଣ୍ଟରେ ଲେଖିବେ। ତାପରେ ବାଲୁଙ୍ଗା ଟିକେ ବାଲିରେ ସ୍ଥାପନ କରି ଠାକୁରଙ୍କ କତିରେ ଭୋଗ, ଧୂପ, ଦୀପ ଦେଇ ପୂଜା ଟିକେ ଆରମ୍ଭ ହେଲା। ଆଜି ସକାଳଟି ମୋର ଏମିତି ଆରମ୍ଭ ହେଲା। ବୃନ୍ଦାବତୀ ପାଖରେ ଟିକେ ପାଣି ଦେଇ ନମସ୍କାର କରି, ଯାହା ହଉ, ଦିନଟି ମୋର ଆଜି ଭଲରେ କଟିଲା। ଏତିକି କରିସାରି ଆମେ ଏବେ ବାହାରିଲୁ, ଖିଆ ଖୁଇ ସାରିଲୁ, ଯାଇକି ପହଞ୍ଚିଗଲୁ ଆମର ଖଟିରେ, ମାନେ ଲୁଡ଼ୁ ଖେଳ ଷ୍ଟାର୍ଟ ହେଇଥିଲା। ଇଏ ଆମର ଚନ୍ଦନ ଦେଖନ୍ତୁ, କିଏ କାଳେ ଗୋଳେଇବ ବୋଲି କେମିତି ଜଗିକି ବସିଛି ଲୁଡ଼ୁଟାକୁ ଧରିକି। ଯାହା ହଉ, ଲୁଡ଼ୁ ଖେଳ ସରିଛି କି ନାହିଁ, ଆମର ହିସାବ ପଡ଼ିଗଲା। କାର୍ତ୍ତିକ ମାସ ଆଉ କେତେ ଦିନ ପରେ ସରିବ ବୋଲି ସେଥିପାଇଁ ଗଣାଗଣି ସରିଲା। କିଏ କ'ଣ ଖାଇବ ତା'ର ଲିଷ୍ଟରେ ତିଆରି ହେଲା। ଆଉ ଏସବୁ ଭିତରେ ଆମର ଦିଏ ମନେ ପଡ଼ିଗଲା, ଖାଇବାର ସମୟ ହେଲାଣି। ସେଥିପାଇଁ ଚାଲିକି ବାହାରିଗଲୁ ଆମର ଦେଇଥିବା ପ୍ରସାଦ ଆଣିବା ପାଇଁ। ଆପଣମାନେ କାର୍ତ୍ତିକ ମାସରେ ପ୍ରସାଦ ଖାଆନ୍ତି କି ନା, କମେଣ୍ଟ ଲେଖି ଭିଡ଼ିଓ, ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ କରିବେ।